ଦେଖିବା ବେଳେ କାନ୍ଦୁଛନ୍ତି କି କମ୍ ବୟସରେ ହେବ ମୃତ୍ୟୁ, ରିସର୍ଚ୍ଚରେ ହୋଇଛି ଖୁଲାସା। ଫିଲ୍ମ ଦେଖୁଛନ୍ତି, ଫିଲ୍ମରେ ଦୁଃଖ ସିନ୍ ଆସିବା ମାନେ କାନ୍ଦ ଆସୁଛି। ଆପଣଙ୍କୁ ଲାଗୁଥିବ ଏହା ଖୁବ୍ ସାଧାରଣ କଥା, ଫିଲ୍ମରେ ଇମୋସନାଲ୍ ସିନ୍ ଦେଖି ଆପଣ କାନ୍ଦି ପକାଉଛନ୍ତି, କିନ୍ତୁ ଏହା ଆଦୌ ସାଧାରଣ ନୁହେଁ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ ଫିଲ୍ମ ଦେଖିବା ବେଳେ କାନ୍ଦନ୍ତି ଖୁବ୍ କମ୍ ବୟସରେ ହୋଇଥାଏ ସେମାନଙ୍କର ମୃତ୍ୟୁ। ଏକଥା ଆମେ କହୁନୁ, ଏକଥାକୁ ସତ ପ୍ରମାଣିତ କରିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯେଉଁମାନେ ଫିଲ୍ମ ଦେଖିବା ସମୟରେ କାନ୍ଦନ୍ତି ଏବଂ ଅସ୍ୱାଭାବିକ ଭାବେ ଭୟ କରନ୍ତି କିମ୍ବା କୌଣସି ସାଧାରଣ ପରିସ୍ଥିତିକୁ ବିପଦ ଭାବରେ ଦେଖନ୍ତି ସେମାନଙ୍କର ଅଳ୍ପ ବୟସରେ ମୃତ୍ୟୁ ହେବାର ଆଶଙ୍କା ଅଧିକ ରହିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଶେଷକରି ସ୍ନାୟୁ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ରୋଗୀଙ୍କର ଏପରି ଆଚରଣ ହୋଇଥାଏ। ଏହିପରି ଲକ୍ଷଣ ଥିବା ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହେବାର ଆଶଙ୍କା 10% ବଢ଼ିଥାଏ। ସ୍ନାୟୁ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକଙ୍କର ରହିଥାଏ ଭୟ ଓ କ୍ରୋଧ ଭଳି ନକାରାତ୍ମକ ଭାବନା। ଚିନ୍ତା ଏବଂ ଏକଲାପଣ ବ୍ୟକ୍ତିର ମନ ଏବଂ ଶରୀର ଉପରେ ପ୍ରଭାବ ପକାଇଥାଏ। ବୈଜ୍ଞାନିକମାନେ ଏକଲାପଣକୁ ଅକାଳ ମୃତ୍ୟୁର ସବୁଠାରୁ ବଡ଼ ଶକ୍ତି ବୋଲି କହିଛନ୍ତି। ଏହା ଶ୍ୱାସକ୍ରିୟା ଏବଂ ହଜମ ପ୍ରକ୍ରିୟା ରୋଗର ମୁଖ୍ୟ କାରଣ ହୋଇଥାଏ। ଏମିତିକି ଏହି ବ୍ୟକ୍ତିମାନେ ନିଜେ ନିଜକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଅଧିକ ରହିଥାଏ। ମୁଡ୍ ସ୍ୱିଙ୍ଗ ଏବଂ ବିରକ୍ତ ଭାବ ହେଉଛି ନ୍ୟୁରୋଟିଜିମ୍‌ର ଲକ୍ଷଣ, ଯାହା ଅଧିକ ମୃତ୍ୟୁହାରର କାରଣ। ଅନୁସନ୍ଧାନ ଅନୁଯାୟୀ ପୁରୁଷମାନଙ୍କଠାରେ ଏହି ରୋଗ ଅଧିକ ଦେଖିବାକୁ ମିଳେ, ଖାସ୍ କରି 54 ବର୍ଷରୁ କମ୍ ବୟସର ଲୋକଙ୍କ ମଧ୍ୟରେ, ଆଉ ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନଥାଏ। ଫ୍ଲୋରିଡା ଷ୍ଟେଟ୍ ୟୁନିଭର୍ସିଟିର ଏକ ଅନୁସନ୍ଧାନକାରୀ ଟିମ୍ ୟୁନାଇଟେଡ୍ କିଙ୍ଗଡମ୍ ବାୟୋବ୍ୟାଙ୍କ ତଥ୍ୟକୁ ଦେଖିଥିଲେ। ଏଥିରେ ପ୍ରାୟ 5 ଲକ୍ଷ ବ୍ୟକ୍ତିବିଶେଷକୁ ରିସର୍ଚ୍ଚକୁ ନିଆଯାଇଥିଲା। ବୈଜ୍ଞାନିକମାନେ 17 ବର୍ଷ ଧରି ଏହି ବ୍ୟକ୍ତିବିଶେଷଙ୍କ ଜୀବନକୁ ଟ୍ରାକ୍ କରିଥିଲେ। ଏହି ସମୟ ମଧ୍ୟରେ ପ୍ରାୟ 5 ଲକ୍ଷଙ୍କ ମଧ୍ୟରୁ 43,400 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯାହା ମୋଟ ନମୁନାର 8.8%। ତଥ୍ୟ ଅନୁଯାୟୀ ମୃତ୍ୟୁର ହାରାହାରି ବୟସ 70 ବର୍ଷ। ଏମାନଙ୍କର ମୃତ୍ୟୁର ପ୍ରାଥମିକ କାରଣ ହେଉଛି କର୍କଟ, ସ୍ନାୟୁ ପ୍ରଣାଳୀ, ଶ୍ୱାସକ୍ରିୟା ଏବଂ ହଜମ ପ୍ରକ୍ରିୟା ସହ ଜଡ଼ିତ ରୋଗ। ଏମାନେ ଶ୍ୱାସକ୍ରିୟା କିମ୍ବା ହଜମ ପ୍ରକ୍ରିୟାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 291 ଜଣ ନିଜେ ଆତ୍ମହତ୍ୟା କରିଥିଲେ। ଏମାନେ ନିରନ୍ତର ମାନସିକ ଚାପରେ ରହୁଥିଲେ। ରିସର୍ଚ୍ଚର୍ସଙ୍କ ଅନୁଯାୟୀ ଯେଉଁମାନେ ଅଧିକ ନ୍ୟୁରୋଟିଜିମ୍‌ରେ ପୀଡ଼ିତ ଥିଲେ ସେମାନେ ଅଧିକ ଏକଲାପଣ ଅନୁଭବ କରୁଥିଲେ। ତେବେ ପରୀକ୍ଷଣ ପରେ ଏହା ସ୍ପଷ୍ଟ ହୋଇଥିଲା ଯେ ଯେଉଁମାନେ ନିଜକୁ ଅଧିକ ଏକଲାପଣ ଅନୁଭବ କରନ୍ତି ଅନ୍ୟ ଲୋକଙ୍କ ଅପେକ୍ଷା ସେମାନଙ୍କର ଅକାଳ ମୃତ୍ୟୁ ହେବାର ଆଶଙ୍କା ଅଧିକ ଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।